हाय सांग मैंने नमस्कार जय जगन्नाथ। आज सकाଳେ सकाଳେ ମୁଁ ବାହାରି ପଡ଼ିଲି ଘରକୁ ଗଲାବେଳେ ରାସ୍ତାରେ ବହୁତ ବର୍ଷା ପଡ଼ୁଥିଲା। ମୁଁ ବି ଭିଜି ଭିଜି ଓଦା ହେଇଗଲି। ଗୋଟେ ଦୋକାନରେ ରହି ଚାହା ଟିକେ ପିଇଦେଲି। ଗରମ ଚାହା ପିଇ ସାରିଲା ପରେ ପୁଣି ବାହାରି ପଡ଼ିଲି। ରାସ୍ତାରେ ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ପୁରା ପଲଟି ଯାଇଥିଲା। ସେମାନେ ବହୁତ ଭିଡ଼ ଜମେଇଥିଲେ। ସେଇଠି ରହିଗଲି। ଭାବିଲି କ'ଣ ହେଇଛି ଟିକେ ଦେଖିଦେବା। ସେ ଗାଡ଼ି ପାଖକୁ ଗଲି। ରୋଡ଼ରେ ରାସ୍ତା କ୍ରସ୍ କରି से ଯାଇକି ଦେଖିଲି ଭାଇ ଜଣକ ବହୁତ ଡରରେ କରୁଥିଲେ। ତାଙ୍କର ବେଶୀ କିଛି ହେଇନି, ତଥାପି ତାକୁ ଲୋକାଲ ଭାଇମାନେ ମେଡ଼ିକାଲ ନେଇଗଲେ ଗୋଟେ କାରରେ। ପୁଣି ସେ ଗାଡ଼ିର ଅବସ୍ଥା ଗୋଟେ ଦେଖିଲି, ଗାଡ଼ି ପୁରା ପଲଟି ଯାଇଥିଲା। କିଛି ଅବସ୍ଥା ନଥିଲା ଗାଡ଼ିରେ, ପୁରା ଭାଙ୍ଗିକି ଅଲଗା ହେଇଯାଇଥିଲା ତା ଆଗପଟେ। କିଛି ନ ହଉ ପୁଣି ମୁଁ ଚାଲିଲି।